50 केजी तो ना କପାରେ ଔଷଧ ମରା ହେବ। କପା ଔଷଧ ମାରିବା ସହିତ ସେ ରୋଷେଇ ପାଇଁ କାଠ ନାହିଁ, ସେପଟେ ଯିବ ଆଣିଯିବ କାଠ ପାଇଁ ଆମେ କିଣିକା କାଠ ପାଇଁ ସେ ଚलो କ'ଣ କହିବୁ ଗ୍ୟାସ୍ରେ ନାହିଁ କାଠ ରୋଷେଇ ଚାଲିଛି। ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଛିଡ଼ିଗଲା चलो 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 घरे जलाणी पर निया अच्छी सेपटे औषध कपार मरा हो